ନମସ୍କାର, ମୁଁ ପ୍ରେମାନନ୍ଦ, ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଆମ୍ବ ପତ୍ରର ଔଷଧୀୟ ଗୁଣ। ଆମ୍ବ ଏପରି ଏକ ସ୍ୱାଦ ଫଳ, ଯାହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଏଥିପାଇଁ ଆମକୁ ଫଳମାନଙ୍କ ରାଜା ବୋଲି ମଧ୍ୟ କୁହାଯାଏ। ଗ୍ରୀଷ୍ମ ଦିନରେ ପ୍ରଚୁର ମାତ୍ରାରେ ଫଳୁଥିବା ଆମ୍ବ କେବଳ ସ୍ୱାଦିଷ୍ଟ ନୁହେଁ, ଏଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ମୋତିଆବିନ୍ଦୁ, ମୋଟାପଣ ଆଦି ସହ କ୍ୟାନ୍ସର ଭଳି ରୋଗକୁ ରକ୍ଷା କରିବାରେ ଶକ୍ତି ଆମ୍ବ ପାଖରେ ରହିଛି। ତେବେ ଆମ୍ବ ପରି ଆମ୍ବ ପତ୍ରରେ ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ। ମଧୁମେହ, ଶ୍ୱାସ ରୋଗ ଭଳି ଅନେକ ରୋଗ ଆମ୍ବ ପତ୍ରରେ ବେଶ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ୍ବ ପତ୍ରର ଔଷଧୀୟ ଗୁଣ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆରେ ହେଲ୍ଥ ଟିପ୍ସ ଭିଡ଼ିଓ ପାଇବା ପାଇଁ। ଆମ୍ବ ପତ୍ରର ଔଷଧୀୟ ଗୁଣ। ଆମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିରେ ସ୍ନାନ କଲେ ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। ପେଟରେ ହେଉଥିବା ଷ୍ଟୋନ୍ର ଚିକିତ୍ସା ପାଇଁ ଆମ୍ବ ପତ୍ର ଖୁବ୍ ଉପକାରୀ। ଆମ୍ବ ପତ୍ରକୁ ଗୁଣ୍ଡ କରି ପ୍ରତିଦିନ ସେବନ କଲେ ପେଟରୁ ଷ୍ଟୋନ୍ ବାହାରିଯାଏ। କିଛି ଲୋକଙ୍କର ବାରମ୍ବାର ହାକୁଟି ହୁଏ। ହାକୁଟି ସମସ୍ୟାରୁ ଆମ୍ବ ପତ୍ର ମୁକ୍ତି ଦେଇପାରିବ। ଆମ୍ବ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ କୁଲି କଲେ ହାକୁଟି ସମସ୍ୟା ଦୂର ହୋଇଥାଏ। ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଥିଲେ ଆମ୍ବ ପତ୍ର ଲାଭକାରୀ ହୋଇଥାଏ। ଆମ୍ବ ପତ୍ରର କାଢ଼ା ବନାଇ ପିଇଲେ ଏହି ସମସ୍ୟାରୁ ଆରାମ ମିଳେ। ଆମ୍ବ ପତ୍ରରେ ଆଣ୍ଟି ଡାଇବେଟିସ୍ ଗୁଣ ରହିଥାଏ। ଏହା ଶରୀରରେ ସୁଗାର ସ୍ତରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ। ଆମ୍ବ ପତ୍ରକୁ ଶୁଖାଇ ତାହାର ଗୁଣ୍ଡକୁ ନିୟମିତ ସେବନ କଲେ ସୁଗାର ନିୟନ୍ତ୍ରଣ ରହେ। ସତେଜ ଆମ୍ବ ପତ୍ରକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ଟ୍ୟୁମର ପରି ରୋଗରୁ ମୁକ୍ତି ମିଳିପାରିବ। ଏହାଛଡ଼ା ଆମ୍ବ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥାଏ, ଯାହା ଇନଫେକ୍ସନ୍ ବା ସଂକ୍ରମଣର ସମକୁ ରକ୍ଷା ଦେଇଥାଏ। ଏହି ଥିଲା ଆମ ଛୋଟିଆ ଭିଡ଼ିଓଟିଏ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।